ଦେଖନ୍ତୁ ସାଙ୍ଗମାନେ ସାରା ରାତିରେ କ'ଣ କରୁଛନ୍ତି। ସେଠି ବେସନର ବ୍ୟାଟର ଥୁଆ ହେଇଛି, ତାପରେ ସାର୍ ପକୁଡ଼ି ଛାଣୁଛନ୍ତି। ୟାଠୁ ଅଧିକ ଛାଣିବେ, ସବୁ ଖାଇସାରିଲେଣି। ଏଇଟା ଲାଷ୍ଟ ଆଉ ସାର୍ ଆଉ ଥରେ ପକେଇବେ, ମୁଁ ଦେଖାଉଛି ସାର୍ କେମିତି ପକୁଡ଼ି ଛାଣୁଛନ୍ତି। ଆମେ ଯାଇଥିଲୁ ରଥଯାତ୍ରା ଦେଖି, ରଥଯାତ୍ରାରେ କିଛି ଖୁଆଇଲେନି, ଏଠୁ ଏମିତି ଧରିକି ପଳେଇ ଆଇଲେ। ଏଠି ଗୋଟେ ବେସନ କିଣିକି ଆଣିକି ଛାଣିକି ପକୁଡ଼ି କରୁଛନ୍ତି। ଗରମା ଗରମ ପକୁଡ଼ି ଟେଷ୍ଟ କରିକି କେମିତି ହେଇଛି ଆଉ। ଟେଷ୍ଟ କରିକି ଭାଇ ପକୁଡ଼ି କେମିତି ହେଇଛି। ଲଙ୍କା। Oh my god. Oh my god. Wow.